डाक्तर मेघनाथंकर माहलिया सेवा निजर स्वार्थ नाही देखि रोगी सेवा के धरम मानिचन। छुआनु बुढ़ा गरीब हेउ कि धनी सबे चिकित्सा पाउचन। सकाल पाइले क्लिनिक आगाडे धाड़ी लमुथुबार बेलके डाक्तर मेघनाथकर चिकित्सा पाइकिना उसत मने सबे घरके फिरुचन। देखुनी रिपोर्ट। स्वार्थ नाही देखन रोगी सेवा के धरम मानसन। टंका नाही महालयाती जुगौचन स्वास्थ्य सेवा। यादे चर्चा ने बरगढ़ सोहेलार डाक्तर मेघनाथ घाए नजर पकुन इ दुरुस्के। राति सर्वा आगु क्लिनिक आगाड़े धाड़ी लमुछे। छुआ बुढ़ा गरीब हेउ कि धनी सबे चिकित्सा पाइबा लागि टाकिछन। बरगढ़ जिला सोहेला ब्लक सरकंडा गाँव पुओ डाक्तर मेघनाथ मेहर से यहाँ दे राजधानी भुवनेश्वर सम हॉस्पिटल ने काम करुथिले भिल निजर जनमाट के नाई भूली। तांकर गाँव ने लुके केंता चिकित्सा नु वंचित नाई हेबे सेथिलागि तांकर मांकर नाथी तारा स्वास्थ्य सचेतन केन्द्र नार गुटे क्लिनिक खुलिकिना महालिया लोकंकु चिकित्सा करुचन। ଆମର ଜନ୍ମଭୂମିର ଲୋକମାନଙ୍କର ସେବା କରବାର୍ ଲାଗି ମୋର ସବୁବେଳେ ଆଗ୍ରହ ଥିସି। ତ ସେଥିର୍ଲାଗି ମୁଇଁ ଇଟା ଷ୍ଟାର୍ଟ କରିଛେ। ମୋର ଦାଦାର ହେଲ୍ପ ଲାଗି ମୋର ବାପାଙ୍କର ହେଲ୍ପ ନେଇକରି ମୁଇଁ ଇଟା ଷ୍ଟାର୍ଟ କରିଛେ। ଇଟା ପୁରା ଫ୍ରି ରଖାହେଇଛେ। ସମସ୍ତେ ନ ଡାଇବେଟିସ୍ର ଟେଷ୍ଟ କରିପାରିବେ, ବ୍ଲଡ଼ ପ୍ରେସର ନିଜର ଦେଖିପାରିବେ, ପଲ୍ସ ଦେଖିପାରିବେ, ଅକ୍ସିଜେନ୍ ଦେଖିପାରିବେ, ଆଉ ଏଇସବୁ ସୁବିଧା ଅଛେ। ତାପରେ BMI ବି ଦେଖିପାରିବେ, ନିଜ ରୋଗ ବିଷୟରେ ସଚେତନ ହେଇପାରିବେ। ଆଉ ଲୋକମାନଙ୍କର ସହାୟତା ଯଦି ରହିବା ଏଟାକେ ଆମେ ଆହୁରି ବଡ଼ ବି କରିପାରମା। ସ୍ଥାପନ ନିଜେ ଗୋଟେ ଇନ କ୍ଲିନିକ୍ ଖୋଲିଛନ୍ ଆର୍ ସେମାନେ ଭୁବନେଶ୍ୱରରେ ଡାକ୍ତରଖାନାରେ ଥିଲେ, ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ସେଥିର୍ଲାଗି ଖାଲି ଆମକୁ ଖୁସି ଲାଗୁଛେ। ଆଉ ଏହାଥିନି ଆମର ଗାଁର ଯେତିକି ବୁଢ଼ା ବୁଢ଼ୀ ଯେତିକି ରୋଗୀ ଅଛନ୍ ମାଗଣାରେ ଔଷଧ ଦିଆହେଉଛି। ସେଥିର୍ଲାଗି ଆମେ ଯେନ୍ମାନେ ଡାକ୍ତରଖାନାକେ ଯାଇ ନ ପାର୍ବାର୍ ଇ ଗାଁରେ ଡେନାମାନେ ଧରିକରି ଆଣିକରି ବୁଢ଼ା ବୁଢ଼ୀ ମାଆମାନଙ୍କୁ ବୁଢ଼ାମାନଙ୍କୁ ବି ଔଷଧ କଷା ମାଗଣାରେ ଦେଉଛନ୍। ଛୋଟ ଦିନୁ ମେଘନାଥ ମେହର ଡାକ୍ତର ହେବାକେ ସପନ ଦେଖିଥିଲେ। କେନ୍ତା ଲୋକଙ୍କର ସେବା କରବେ ସେ ଲକ୍ଷ୍ୟ ନେଇକିନା ଆଗ୍କେ ବଢ଼ିଥିଲେ। ଗାଁ ସ୍କୁଲରେ 10 କ୍ଲାସ୍ ତକ ପାଠ ପଢ଼ବାର ପରେ ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର କଟକନେ ଡାକ୍ତରୀ ପାଠ ପଢ଼ିଥିଲେ। ଭୁବନେଶ୍ୱର ଏମ୍ସନେ 3 ବର୍ଷର ଚାକିରି ଉତାରୁ ଇହାଦେ ସମ ହସ୍ପିଟାଲନେ କାମ କରୁଛନ୍। ଶ୍ରୀଯୁକ୍ତ ମନବୋଧ ମେହେରଙ୍କର ପୁଅ ମେଘନାଥ ମେହର, ଯିଏକି ଭୁବନେଶ୍ୱର ଏମ୍ସରେ ଡକ୍ଟର ଥିଲେ, ଏହା ଚିନି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ସେ ଡକ୍ଟର ଅଛନ୍ ମେଡ଼ିସିନରେ। କିନ୍ତୁ ଖୁସିର କଥା ଯେ ଆଜି ସେ ଗାଁର ପ୍ରତି ଯେନ୍ ମମତା ତାଙ୍କର ରହିଛି, ଗାଁ ପ୍ରତି ଯେନ୍ ସ୍ନେହ ରହିଛି, ସେଟା ଆଜି ଦେଖାଇ ନେଇଛନ୍। କାଣା ବେମାର ହେଇଛି ଜାଣି ସାରିଲା ପରେ ଇନ ଯଦି ଚିକିତ୍ସା ନାଇଁ ହେଇପାରେ ସେ ଭୁବନେଶ୍ୱରରେ ବି ଚିକିତ୍ସା ତାଙ୍କୁ ନେଇକିରି କରାବାର୍ ଲାଗି ନିଶ୍ଚିତ ହେଇଛନ୍। ଗାଁର ଲାଗି ସେ ବହୁତ କିଛି ତାମାନେ କରବାର୍ ଲାଗି ଗୋଟେ ମନ ଟେକ କରିଦେଇଥିଲେ। ଆଜି ସେ ଫ୍ରିରେ ଟ୍ରିଟମେଣ୍ଟ କରୁଛନ୍, ଯେନ୍ଟାକି ତାମାନେ ଭୁବନେଶ୍ୱର ଆସିକିରି ବି ସରକାର ଟ୍ରିଟମେଣ୍ଟ କରବାର୍ ଲାଗି ଗୋଟେ ପଦକ୍ଷେପ ପ୍ରତିଶ୍ରୁତି ବି ଦେଇଛନ୍ ସେ। ଆଉ ଆଜି କ୍ଲିନିକ୍ ଓପନିଂ ହେଇଛେ। ଆଉ ପ୍ରତ୍ୟେକ ଗାଁର ଯେ ଡାକ୍ତରଖାନା ତ ପହଞ୍ଚି ନା ପାର୍ବାର୍ ଲୋକ ବୋଲେ ଆଜି କ୍ଲିନିକ୍ରେ ହେଲେ ପହଞ୍ଚିକିରି ଟ୍ରିଟମେଣ୍ଟ ପାଉନ୍ ଅର୍ ମେଡ଼ିସିନ୍ ପାଉନ୍। ଆମର ଗାଁ ଲୋକ ବହୁତ ଖୁସି ବି ଅଛନ୍। କୁହାଯାଏସି ଡାକ୍ତର ଭଗବାନଙ୍କର ଆର୍ ଗୋଟେ ଚେହେରା। ମେଘନାଥକେ ନେଇକିନା ଗାଁ ଲୋକେ ଗର୍ବ କରୁଥିବାର ବେଲ୍କେ ତାଙ୍କର ଏନ୍ତା କାମ୍କେ ଭୁରି ଭୁରି ପ୍ରଶଂସା କରୁଛନ୍। ବରଗଡ଼ନୁ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।